ফরা ফরা উড়ে ত্রিরঙ্গা দিয়ে স্বাধীন বার্তা আম পাই সদা মহান আম ভারত মাতা। 78তম স্বাধীনতা দিবস উপলক্ষে সমস্ত শুভেচ্ছা ও অভিনন্দন। Another, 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 another
ଯାଇକରି ମୋ ଅଭିଭାବକ ମାନେ ମୋ ସେ ସ୍କୁଲର କର୍ମକର୍ତ୍ତା ମାନଙ୍କୁ ମୋର ଏଇ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ସ୍ୱାଧୀନ ପିଲାମାନେ ଏ ସ୍ୱାଧୀନତା ମାନେ ଯେ ଦେଶକୁ ସ୍ୱାଧୀନ ହେଲେ ଆମେ ସ୍ୱାଧୀନ ରହିବା, ଦେଶ ଯଦି ପରାଧୀନ ରହିବ ଆମେ ସ୍ୱାଧୀନ ରହିପାରିବା ନାହିଁ। ଏହି ଦେଶକୁ ସ୍ୱାଧୀନ କରିବା ପାଇଁ ବ୍ରିଟିଶ ସରକାରଙ୍କ ଅମଳରୁ ଆଣିବା ପାଇଁ କେତେ ଯେ କଷ୍ଟ କରାହେଇଛି, କେତେ ଯେ କ'ଣ ହେଇଛି ସେଇଟା ଆପଣମାନେ ସବୁ ପିଲାମାନେ ପଢ଼ିଲେ ସବୁ ଜାଣିପାରିବ ଯେ କେତେ କଷ୍ଟ କରି ଆମର ପୂର୍ବପୁରୁଷମାନେ ଏହି ସ୍ୱାଧୀନତାକୁ ଆଣିଛନ୍ତି। ଏହି ସ୍ୱାଧୀନତାକୁ ବଞ୍ଚାଇ ରଖିବାକୁ ହେଲେ ଆମକୁ ସେଇଭଳିଆ ସଂଘର୍ଷ କରିବାକୁ ପଡ଼ିବ। ତୁମମାନେ ପାଠ ପଢ଼, ସୁଭାଷ ବୋଷଙ୍କ ବିଷୟରେ ପଢ଼, ଜବାହରଲାଲ ନେହେରୁଙ୍କ ବିଷୟରେ ପଢ଼, ଡକ୍ଟର ହେଡ଼ଗୱାରଙ୍କ ବିଷୟରେ ପଢ଼, ଏମାନଙ୍କ ବିଷୟରେ ପଢ଼ିଲେ ଜାଣିପାରିବ ସ୍ୱାଧୀନତା କେମିତି ଆମର ଆସିଛି। ଏହି ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ତୁମମାନେ ନିଜର ଇଚ୍ଛା ଏବଂ ନିଜକୁ ସେଇଭଳିଆ ଗଠନ କର ଯେ ମୋ ସ୍ୱାଧୀନତାକୁ ମୋ ଦେଶ ସ୍ୱାଧୀନ ରହିବ, ମୁଁ ସ୍ୱାଧୀନ ରହିବି। ଏତିକି କହି ମୁଁ ବିଦାୟ ନେଉଛି। ଆଜି 68ତମ ସ୍ୱାଧୀନତା ଦିବସ ସମସ୍ତେ ଜାଣିଛେ ଏବଂ ସ୍ୱାଧୀନତା ଦିବସ ବିଷୟରେ ଆମକୁ ବହୁତ କଥା କୁହାଯାଇଛି, ଆମେ ସବୁ ବହୁତ କଥା ଜାଣୁ, କିନ୍ତୁ ମୁଁ ଗୋଟିଏ କଥା କହିବି, ସ୍ୱାଧୀନତାର ସ୍ୱାଦ ଏପର୍ଯ୍ୟନ୍ତ ଆମେ ଚାଖିପାରୁନାହୁଁ। ସାମାଜିକ ଭାବରେ ହେଉ, ଅର୍ଥନୈତିକ ଭାବରେ ହେଉ, କିମ୍ବା ମାନସିକ ଭାବରେ ହେଉ, ସମସ୍ତେ ଆମେ ସ୍ୱାଧୀନତାର ସ୍ୱାଦ ଚାଖିପାରୁନାହୁଁ। ତେଣୁ ଆମେ ନିଜକୁ ନିଜେ ଗୋଟିଏ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବା ଏବଂ ଦେଶ ମାତୃକାର ସେବା କରିବା। ମନ୍ଦିରେ ମନ୍ଦିରେ ବନ୍ଦେ ମା।
दिवस जय जवान जय किसान जय जवान जय किसान जय जवान जय किसान बोलो भारत माता की जय। बरसाने जय जवान जय किसान जय जवान जय किसान बोलो भारत माता।